କିଏ କହେ ପ୍ରଥମ ପ୍ରୟାସରେ ସରକାରୀ ଚାକିରି ପାଇବା ଅସମ୍ଭବ? ଆପଣଙ୍କ ପାଖରେ ଯଦି ସଠିକ୍ ରୋଡ଼ ମ୍ୟାପ୍ ଅଛି, ତେବେ ସଫଳତା ଆପଣଙ୍କର ପାଦ ଚୁମିବ। ନମସ୍କାର ବନ୍ଧୁଗଣ, ଓ ଟ୍ରିପଲ୍ ଏସ୍ ମିଶନ 2026ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହ ସେଇ ମାଷ୍ଟର ପ୍ଲାନ୍ ସେୟାର କରିବି, ଯାହା ଆପଣଙ୍କୁ ଜଣେ ସାଧାରଣ ପରୀକ୍ଷାର୍ଥୀରୁ ଜଣେ ସିଲେକ୍ଟେଡ଼ ପରୀକ୍ଷାର୍ଥୀରେ ପରିଣତ କରିବ। ଆପଣ ବି କ'ଣ ଏହି ଭିଡ଼ ଭିତରେ ହଜିଯାଇଛନ୍ତି? ଦିନ ରାତି ବହି ପଢ଼ୁଛନ୍ତି, ହେଲେ ମକ୍ ଟେଷ୍ଟରେ ସ୍କୋର ବଢ଼ୁନି। ନେଗେଟିଭ୍ ମାର୍କିଂର ଭୟ ଆପଣଙ୍କୁ ଶୋଇବାକୁ ଦେଉନି। ସିଲାବସ୍ ଏତେ ବଡ଼ ଲାଗୁଛି ଯେ ଯେମିତି କିଛି ବି ପଢ଼ା ହେଇନି, ସେଇଭଳିଆ ଲାଗୁଛି। ମନେ ରଖନ୍ତୁ, ସମସ୍ୟା ଆପଣଙ୍କ ପାଠପଢ଼ାରେ ନୁହେଁ, ସମସ୍ୟା ଆପଣଙ୍କ ଷ୍ଟ୍ରାଟେଜିରେ ଅଛି। ପିଲାମାନେ ଫେଲ୍ କାହିଁକି ହୁଅନ୍ତି? କାରଣ ସେମାନେ ହାର୍ଡ଼ୱାର୍କ ତ କରନ୍ତି, କିନ୍ତୁ ସ୍ମାର୍ଟ ୱାର୍କ ଭୁଲିଯାଆନ୍ତି। 10ଟା ବହି ପଛରେ ଦୌଡ଼ିବା, କେବଳ ୟୁଟ୍ୟୁବରେ ଟ୍ରିକ୍ସ ଖୋଜିବା ଏବଂ ନିରନ୍ତରତା ବା ଯେଉଁ କନସିଷ୍ଟାନ୍ସି ନ ରଖିବା ହେଉଛି ବିଫଳତାର ପ୍ରକୃତ କାରଣ। ଆମର ପ୍ରଥମ ପିଲର ହେଲା କନସିଷ୍ଟାନ୍ସି। ମନେ ରଖନ୍ତୁ, ଗୋଟେ ଦିନରେ 15 ଘଣ୍ଟା ପଢ଼ିବା ବଡ଼ କଥା ନୁହେଁ, ବରଂ ପ୍ରତିଦିନ ନିୟମିତ 5 ଘଣ୍ଟା ପଢ଼ିବା ହିଁ ଆପଣଙ୍କୁ ବିଜୟୀ କରିବ। Consistency beats intensity. Confuse ହୁଅନ୍ତୁ ନାହିଁ। ଆମର ଗୋଲ୍ଡେନ୍ ରୁଲ୍ ହେଉଛି ଗୋଟିଏ ବିଷୟ, ଗୋଟିଏ ବହି, ବାସ୍। 10ଟି ବହି ଥରେ ପଢ଼ିବା ଅପେକ୍ଷା ଗୋଟେ ଶ୍ରେଷ୍ଠ ବହିକୁ 10 ଥର ପଢ଼ନ୍ତୁ। ଏହା ହିଁ ଆପଣଙ୍କୁ ସେହି ବିଷୟରେ ମାଷ୍ଟର ବନାଇବ। ମୂଳଦୁଆ ଦୁର୍ବଳ ହେଲେ କୋଠା ଭୁଶୁଡ଼ି ପଡ଼ିବ। ତେଣୁ ଘୋଷିବା ବନ୍ଦ କରନ୍ତୁ, କନସେପ୍ଟକୁ ବୁଝନ୍ତୁ। ପ୍ରଥମେ ବୁଝନ୍ତୁ ୱାଇ, ତାପରେ ଯାଇ ଶିଖନ୍ତୁ ହାଉ। ଶକ୍ତ ମୂଳଦୁଆ ହିଁ ସଫଳତାର ମୂଳ ଚାବିକାଠି। ରିଭିଜନ୍ ହିଁ ସ୍ମରଣ ଶକ୍ତି ବଢ଼ାଇବାର ଏକମାତ୍ର ଉପାୟ। ଆପଣ 24 7 30 ରିଭିଜନ୍ ଫର୍ମୁଲା ବ୍ୟବହାର କରନ୍ତୁ ଏବଂ ପାଠପଢ଼ାକୁ ନିଜ ମନରେ ସବୁଦିନ ପାଇଁ ସେଭ୍ କରନ୍ତୁ। ଅର୍ଥ, ଯାହା ବି ପଢ଼ୁଛନ୍ତି, 24 ଘଣ୍ଟା ପରେ ଥରେ ରିଭିଜନ୍ କରନ୍ତୁ, 7 ଦିନ ପରେ ଥରେ ରିଭିଜନ୍ କରନ୍ତୁ ଏବଂ 30 ଦିନ ପରେ ଆଉ ଥରେ ରିଭିଜନ୍ କରନ୍ତୁ। ମକ୍ ଟେଷ୍ଟକୁ ଜମା ବି ଭୟ କରନ୍ତୁ ନାହିଁ। ଏହା ଆଜିର ଦୁର୍ବଳତାକୁ ଚିହ୍ନିବାର ସୁଯୋଗ। କେବଳ ସ୍କୋର ଦେଖନ୍ତୁ ନାହିଁ, ବରଂ ପ୍ରତିଟି ଭୁଲକୁ ଆନାଲାଇଜ୍ କରନ୍ତୁ। ଏହି ସବୁ ସମସ୍ୟାର ସମାଧାନ ଏବେ ଗୋଟିଏ ଜାଗାରେ, ଓ ଟ୍ରିପଲ୍ ଏସ୍ ସିଲେକ୍ସନ୍ ମେଣ୍ଟରସିପ୍ ବ୍ୟାଚ୍। ଏହା କେବଳ ଏକ କୋର୍ସ ନୁହେଁ, ଏହା ଏକ 30 ଦିନିଆ ଚ୍ୟାଲେଞ୍ଜ, ଯେଉଁଠି ଆପଣଙ୍କୁ ମିଳିବ ପ୍ରତିଦିନ ସକାଳେ ଡେଲି ଷ୍ଟଡି ଟାର୍ଗେଟ୍, ବଛା ବଛା ୟୁଟ୍ୟୁବ୍ ଏବଂ ପିଡିଏଫ୍ ରିସୋର୍ସେସ୍ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ମୋର ପର୍ସନାଲ୍ ମେଣ୍ଟରସିପ୍। ଏଇଭଳିଆ ଟାର୍ଗେଟ୍ ତୁମକୁ କିଛି ପ୍ରତ୍ୟେକ ଦିନ ସକାଳୁ ଦିଆଯିବ, ଯାହାକୁ ତୁମକୁ ରାତିରେ ଶୋଇବା ପୂର୍ବରୁ କମ୍ପ୍ଲିଟ୍ କରିବାର ଅଛି। ଆଉ ରାତିରେ ଗୋଟେ ରିପୋର୍ଟ ପଠାଇବ ତୁମେ, ଏଥିରୁ ତୁମେ କେତେ କମ୍ପ୍ଲିଟ୍ କଲ ଆଉ କେତେ ବାକି ରହିଲା। ଦେଖନ୍ତୁ, ଫ୍ରିରେ ମିଳୁଥିବା ଜିନିଷର ମଣିଷ କେବେ ବି ମୂଲ୍ୟ ବୁଝେନି। ସେ ଯେତେ ମୂଲ୍ୟବାନ ଜିନିଷ ହେଲେ ମଧ୍ୟ ତାକୁ ମୂଲ୍ୟହୀନ ଅନୁଭବ ହୁଏ। ତେଣୁ ଏହି କୋର୍ସର କିଛି ମୂଲ୍ୟ ରଖାଯାଇଛି, ଯାହାକି ତୁମେ ଯଦି ପ୍ରିଲିମ୍ ଏକ୍ଜାମ୍ କ୍ଲିଅର୍ କରୁଛ, ତାପରେ ତୁମକୁ ଏଇ ପଇସା ସମ୍ପୂର୍ଣ୍ଣ ରିଫଣ୍ଡ କରାଯିବ, ଯାହାଦ୍ୱାରା ତୁମେ ମଧ୍ୟ ମୋଟିଭେଟ୍ ରହିବ ପଢ଼ିବା ପାଇଁ। ଏହି କୋର୍ସରେ ଜଏନ୍ କରିବା ପାଇଁ ହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ଦିଆଯାଇଥିବା ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ। ସେଠାରେ ଆପଣଙ୍କୁ ପେମେଣ୍ଟର ଲିଙ୍କ୍ ମଧ୍ୟ ମିଳିଯିବ। ପେମେଣ୍ଟ କଲା ପରେ ତା'ର ସ୍କ୍ରିନସଟ୍ ମୋତେ ସେଣ୍ଡ କରନ୍ତୁ। ଯଦି ଏଥିରେ କାହାର କିଛି ବୁଝିବାର ଅଛି, ତାହେଲେ ତୁମେ ଭିଡ଼ିଓରେ କମେଣ୍ଟ ମଧ୍ୟ କରିପାରିବ। ଧନ୍ୟବାଦ।